କେନ୍ଦ୍ରାପଡ଼ାରେ ବାଲି ମାଫିଆଙ୍କ ଉତ୍ପାତ, ଆଉ କେନ୍ଦ୍ରାପଡ଼ା ଏସ୍ପି ମଦକର ସମ୍ପଦଙ୍କ ମୁହଁରେ ତୁଣ୍ଡି। କାହିଁକି ଚୁପ୍ ରହୁଛନ୍ତି ଏସ୍ପି, ଏହାକୁ ନେଇ ସାଧାରଣରେ ଉଠିଛି ପ୍ରଶ୍ନ। ସେପଟେ ମାର୍ଶାଘାଇ ଅଞ୍ଚଳରେ ବାଲି ମାଫିଆଙ୍କ ଉତ୍ପାତକୁ ନେଇ ମୁହଁ ଖୋଲିଥିବା ଆଇନ ଛାତ୍ର ବୈକୁଣ୍ଠନାଥ ଦାସ ଏବେ ସୁରକ୍ଷା ଲୋଡ଼ିଛନ୍ତି। ଆଉ ମାଫିଆଙ୍କ ଉତ୍ପାତ ହାଟରେ ପଡ଼ି ଦାଣ୍ଡରେ ଗଡ଼ିଥିଲେ ବି ମାଫିଆମାନେ ଏବେ ବି ଚଳାଇଛନ୍ତି ଖୁଲମ ଖୁଲା ଲୁଟ। ସେମାନେ ତାଙ୍କ ବ୍ୟବହାର ଏତେ ଖରାପ କରିଦେଇଛନ୍ତି, ଯେଉଁଥିଫଳରେ କି ଆଜି ମୋ ଭଳି ପିଲା, ଏତେ ଛୋଟ ପିଲା ହେଇ ମିଡ଼ିଆ ମାଧ୍ୟମରେ ଆସି କିଛି କହିବାକୁ ବାଧ୍ୟ ହେଉଛି। ଆଉ ସେମାନେ କ'ଣ ଭାବୁଛନ୍ତି, ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ଗୋଟେ ଚାକିରି ଦେଇନି ଯେ ତାଙ୍କ ହାତ ପାହାନ୍ତରେ ଜହ୍ନ ପାଇବା ଭଳିଆ ସବୁ କାମ କରିଦେଇଛି, ସେଥିପାଇଁ ସେମାନେ ତାଙ୍କୁ ଡରୁନାହାନ୍ତି। ଆଉ ଆ ଉପରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମ ଗଭର୍ଣ୍ଣମେଣ୍ଟ ନ ନିଏ, ତାହେଲେ ମୁଁ ତ ଜାଣିଛି ମୁଁ କେବେ ବଞ୍ଚିବିନି। କିନ୍ତୁ ଗଭର୍ଣ୍ଣମେଣ୍ଟ ଯେତେ ଜଲ୍ଦି ହେବ ସେତେ ଜଲ୍ଦି ନେବା ଦରକାର, ନହେଲେ ମୁଁ ଡିଜିପିଙ୍କ ଅଫିସ ଆଗରେ ଧାରଣା ଦେବା ସହିତ ସୁଇସାଇଡ୍ କରିବାକୁ ବାଧ୍ୟ ହେବି। କେନ୍ଦ୍ରାପଡ଼ାରେ ଚାଲିଥିବା ବେଆଇନ ଲଘୁ ଖଣିଜ ସାମଗ୍ରୀ ଲୁଟ୍କୁ ନେଇ ପ୍ରକାଶ ପାଇଛି ଅସନ୍ତୋଷ। ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ଆଇନଜୀବୀ ଓ ବୁଦ୍ଧିଜୀବୀ। ତହସିଲଦାର, ସବ୍ କଲେକ୍ଟର ଏବଂ ରାଜନୈତିକ ନେତାମାନେ ସରକାରୀ ଦଳର, ଆଙ୍କର ସବୁ ହାତ ଅଛି। ଏମାନେ ଦାନପୁର ହଉ, ବସପୁର ହଉ, ଆପଣଙ୍କ ମାର୍ଶାଘାଇ ହଉ, ବିଭିନ୍ନ ଜାଗାରେ ଯେଉଁ ବାଲି ଅଛି, ବାଲି ଖାଦାନର ପଇସାଟାକୁ ଏମାନେ ଖୋଲମ ଖୋଲା ଲୁଟୁଛନ୍ତି। ଆଙ୍କ ଦେହରେ ମଧ୍ୟ ସରକାରର ଭାଗ ମଧ୍ୟ ଅଛି। ଆମେ ଗୁହାରି କରିବୁ ଯାହାକୁ ସେ ଗିରଫ କରିଛି ତାହାକୁ। ଇଏ ଆଇନ, ଆଇନର ଭାଷଣ ଶୁଣେଇବା ପ୍ରଶାସନ, ସେଟା ହେଉଛି ନୈତିକ ଦିନ ଦିନ ପ୍ରତିଦିନର କର୍ତ୍ତବ୍ୟ କାମ। ପ୍ରଶାସନ ଆଇନର ଭାଷଣ ଶୁଣାଉଛି, ସେ କିଛି ମନେ ନାହିଁ, ଆଇନ ତିଆରି କରୁଛି, ସେ ଆଇନ ସମ୍ପର୍କ ପଚାରିଲେ ମଧ୍ୟ ପ୍ରଶାସନ କହିପାରିବ ନାହିଁ। ସରକାର ଆଉ ପ୍ରଶାସନ ଜନସାଧାରଣଙ୍କୁ ଆଡ଼େଇ ଦେଉଛନ୍ତି, ଜନସାଧାରଣଙ୍କ ଜୀବନ ଦୁର୍ବିଷ ସେତେବେଳେ ସେମାନେ ଆଖି ବୁଜି ଦେଉଛନ୍ତି। ଏଥିରେ କାରେ କହିବା, କପାଳରେ ସିନା ହାତ ମାରିବା। ସେପଟେ କେନ୍ଦ୍ରାପଡ଼ାରେ ଚାଲିଥିବା ବେଆଇନ ଲଘୁ ଖଣିଜ ଲୁଟ୍ କଥାକୁ ସ୍ୱୀକାର କରିଛନ୍ତି ଜିଲ୍ଲାପାଳ ଅମୃତ ଋତୁରାଜ। ଆଉ ଏହା ଉପରେ ପ୍ରଶାସନ ନଜର ଦେବ ବୋଲି ପ୍ରକାଶ କରିଛନ୍ତି। ବି ଡିସ୍କସନ୍ କରୁଛୁ ଯେଉଁଟା ତହସିଲଦାର ଏବଂ ପୋଲିସ ମାନେ ସେମାନେ ଜଏଣ୍ଟ ଏନ୍ଫୋର୍ସମେଣ୍ଟଟାକୁ ଟିକେ ଇଣ୍ଟେନ୍ସିଫାଏ କରିବେ। ଆଉ କିଛି ଜାଗାରେ ନୋଟିସ୍ ଆସୁଛି ଅଡ୍ ଆୱାରରେ ବି କରୁଛନ୍ତି, ତେଣୁ ତାଙ୍କୁ ନାଇଟ୍ ପେଟ୍ରୋଲିଂ ବି ଆମେ ଟିକେ କରିବୁ, ଯେହେତୁ ଇଲେକ୍ସନ୍ ସହିତ ଯେଉଁଟା ଜାଗାରେ ହେଉଛି ସରପ୍ରାଇଜ୍ ଚେକିଂ କରିବାକୁ ପଡ଼ିବ, କାରଣ ଏକ୍ଜାକ୍ଟଲି ଇନପୁଟ୍ସ ଇଣ୍ଟେଲିଜେନ୍ସ ଇନପୁଟ୍ସ ଉପରେ ଡିପେଣ୍ଡ କରେ। ବଟ୍ ଆମେ ତାକୁ ଇଣ୍ଟେନ୍ସିଫାଏ ନିଶ୍ଚିତ ଭାବରେ କରିବୁ, ଏକ୍ସଟ୍ରା ଭେହିକିଲ୍ ଦେଇକି, ବୋଥ୍ ରେଭିନ୍ୟୁ ଆଉ ପୋଲିସ ଯେଉଁଠି ସରପ୍ରାଇଜ୍ ରେଡ୍ ଗୁଡ଼ା କଲେ ସେଇଟା ଗୋଟେ ଡିଟରେନ୍ସ ଇଫେକ୍ଟ ଆସିବ। କେନ୍ଦ୍ରାପଡ଼ାରେ ପ୍ରବାହିତ 7ଟି ନଦୀ ଓ 27ଟି ଉପନଦୀରୁ ପ୍ରତିଦିନ ଚାଲାଣ ହେଉଛି କୋଟି କୋଟି ଟଙ୍କାର ରାଜସ୍ୱ। ଆଉ ପ୍ରଶାସନ ଏହାକୁ ସ୍ୱୀକାର କରିଥିବା ବେଳେ କେବେ ହେବ ଆକ୍ସନ, ଏହା ଉପରେ ସମସ୍ତଙ୍କ ନଜର। କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।